ଯିବ। ଶୁଣି ଶୁଣି କାମିନୀର କାନଟା ବଧିରା ହୋଇସାରିଲାଣି। ଆଉ କେମିତି ପିଲା ବଡ଼ ହେବ, ସେ ତ ଜାଣିପାରୁନି। ଯୋଉଠିକି ଯାଏ ସେ କଥା। ଆରେ, ପିଲାକୁ ବଡ଼ କରିବାକୁ କେତେ ଯେ ସଂଘର୍ଷ, କେହି କ'ଣ ଦେଖିନାହାନ୍ତି? ମୁହଁ କାନ ମୋଡ଼ି ସମସ୍ତେ ପଳାଉଥାନ୍ତି। ଏବେ ଆସି କହୁଛେ କ'ଣ ନା ପିଲା ବଡ଼ ହେଲେ ଦୁଃଖ ଯିବ। ନିରାକାର ବାବୁ ସ୍ତ୍ରୀଙ୍କୁ କହୁଥାନ୍ତି, ଆରେ, ସେମାନେ କୁହନ୍ତୁ। ଆଉ କ'ଣ ବା କହିଥାନ୍ତେ? ଏହା ପରା ସଂସାର। ଆଜି ଆଉ ଲୁହକୁ ବନ୍ଧବାଡ଼ ମାନିଲା ନାହିଁ। ଭୋ ଭୋ ହୋଇ କାନ୍ଦି ପକାଇଲା କାମିନୀ। ହଁ, ପିଲା ବଡ଼ ହୋଇଗଲା, ଚାକିରି କଲା, ସଂସାର କଲା ଆଉ ବିଦେଶରେ ରହିଲା। ଆମକୁ ଦେଖିବା ପାଇଁ ତା ପାଖରେ ଛୁଟି ନାହିଁ। ରୋଗ ବ୍ୟାଧିକି ପଇସା କିଛି ପଠାଇ ଦିଏ ଆଉ ନିଜେ ଯତ୍ନରେ ରହିବ ବୋଲି ଉପଦେଶଟିଏ ଦେଇଦିଏ। ମୁଁ ଭାବୁଛି ପିଲା ବଡ଼ ହୋଇସାରିଲାଣି, ହେଲେ କାହିଁ ଦୁଃଖର ଅନ୍ତ ନାହିଁ। ନିରାକାର ବାବୁ କାମିନୀକୁ ଛାତିରେ ଆଉଜାଇ କହୁଛନ୍ତି, ବୁଝିଲ କାମିନୀ, ସେଥିପାଇଁ ତ ଲୋକେ କୁହନ୍ତି ଭୁଲ। ପିଲା ବଡ଼ ହେଲେ ଦୁଃଖ ଯାଏନି ଲୋ, ଦୁଃଖର ପାହାଡ଼ ପରା ଆରମ୍ଭ ହୁଏ। ହଁ, ମୁଁ ଏବେ ସମସ୍ତଙ୍କୁ କହିବି ମୋ ପିଲା ବଡ଼ ହୋଇଗଲାଣି। କାମିନୀ ଲୁହ ଗଡ଼ାଇ କହୁଥାଏ। ଧନ୍ୟବାଦ।